ବମ୍ବେ ମିଣ୍ଟ 1982 1 ରୁପିଜ୍ ସ୍ମଲ୍ କଏନ୍ ବା 1 ଟଙ୍କିଆ ଛୋଟ ମୁଦ୍ରା 1982 ମସିହାର ବମ୍ବେ ମିଣ୍ଟ ଅଛି ତ ଆପଣମାନଙ୍କ ଭାଗ୍ୟ ବଦଳାଇ ଦେବ। କ'ଣ ଶୁଣିଲେ ତ? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଉ ମୁଁ କହି ରଖେ, ମିଣ୍ଟ ମାର୍କ ବିଷୟରେ ଯେଉଁମାନେ ଜାଣିନାହାନ୍ତି ତାହେଲେ ମୋର ଆସ ଜାଣିବା ମିଣ୍ଟ ମାର୍କ ଭିଡ଼ିଓ ଦେଖି ଜାଣିପାରିବେ, ଯେଉଁଥିରେ ସବୁ ମିଣ୍ଟ ମାର୍କ ସମ୍ବନ୍ଧୀୟ ବିସ୍ତାର ଭାବରେ ସବୁ ଜ୍ଞାନ ଦିଆଯାଇଛି। ଏଇଠି କହି ରଖେ, 1 ଟଙ୍କିଆ 1982 ମସିହାର ବଡ଼ ମୁଦ୍ରା ମଧ୍ୟ ବମ୍ବେ ମିଣ୍ଟ ଦ୍ୱାରା ଛପାଯାଇଥିଲା। ତାକୁ ଡବୁ କଏନ୍ ମଧ୍ୟ କୁହାଯାଏ। ଦେଶର 1982 ମସିହା ଠାରୁ 1 ଟଙ୍କା ବଡ଼ କଏନ୍ ଛପାଯିବା ବନ୍ଦ ହୋଇଯାଇଥିଲା। ଏହି 1982 ମସିହା ଠାରୁ 1 ଟଙ୍କିଆ ଛୋଟ ମୁଦ୍ରା ଛପାଯିବା ଆରମ୍ଭ ହୋଇଥିଲା। ସେଥିପାଇଁ ଦେଶର ଏହି ଗୋଟିଏ ମସିହାର କଏନ୍, ଯାହାକି ବଡ଼ ଓ ଛୋଟ ଦୁଇ ପ୍ରକାରର କଏନ୍ ଦେଖିବାକୁ ମିଳେ। 1982 ମସିହା 1 ଟଙ୍କିଆ ଛୋଟ ମୁଦ୍ରା ବମ୍ବେର ତିଆରି। ତାର ଦାମ 10-12 ହଜାରରୁ 30-35 ହଜାର। କାହିଁକି? ତାର କାରଣ କ'ଣ? ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ ନମସ୍କାର। ପୁଣି ଥରେ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଭରସା ତଥା ବିଶ୍ୱାସଯୋଗ୍ୟ ଚ୍ୟାନେଲ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲ। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୃଦୟରୁ ମାଇ କଏନ୍ କଲେକ୍ସନ୍ ନ୍ୟୁଜମେଟିକ୍ କରେନ୍ସି ଦୁନିଆରେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା 1 ଟଙ୍କା 1982 ମସିହାର ଛୋଟ ମୁଦ୍ରା ବମ୍ବେ ମିଣ୍ଟ ବା ବମ୍ବେ ତିଆରି କଏନ୍ ସମ୍ବନ୍ଧରେ। ଦୋସ୍ତ, ଏ ଦେଖନ୍ତୁ, ଏହା ହେଉଛି ବମ୍ବେ ମିଣ୍ଟରେ ତିଆରି ସ୍ମଲ୍ କଏନ୍ ଅଟେ। ଏହା ହେଲା କଏନ୍ର ସାମ୍ନା ପଟ, ଯାହାକୁ ଓଭର ସାଇଡ୍ କୁହାଯାଏ। ଓଭର ସାଇଡ୍ରେ ଠିକ୍ ମଝିରେ ଅଶୋକ ସ୍ତମ୍ଭ ଅଛି। ତାର ତଳକୁ ହିନ୍ଦୀ ଅକ୍ଷରରେ ସତ୍ୟମେବ ଜୟତେ ଲେଖାଯାଇଅଛି। ଆଉ ଏହାର ବାମ ପାର୍ଶ୍ୱରେ ହିନ୍ଦୀରେ ଭାରତ ଓ ଡାହାଣ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ଲେଖାଯାଇଅଛି। ଏହା ଥିଲା ଓଭର ସାଇଡ୍ର ଚିତ୍ର। ତାପରେ ଏ ହେଲା ମୁଦ୍ରାର ପଛପଟ, ଯାହାକୁ ରିଭର ସାଇଡ୍ କୁହାଯାଏ। ଏହା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏରୋ ଦ୍ୱାରା ମାର୍କିଂ କରି ଜଣାଇ ଦେଉଛି। ରିଭର ସାଇଡ୍ରେ ଠିକ୍ ମଝିରେ ଇଂରାଜୀ ଅଙ୍କରେ 1 ଡେମିନେସନ୍ ଅଛି। ତାର ଠିକ୍ ଉପର ଭାଗରେ ହିନ୍ଦୀରେ ରୂପେୟା ଲେଖାଯାଇଛି। 1 ଡେମିନେସନ୍ ତଳକୁ ଇଂରାଜୀରେ ରୂପୀ ଲେଖାଯାଇଛି ଓ ତା ତଳକୁ ଇଂରାଜୀର ଇୟର୍ ମେନସନ୍ କରାଯାଇଛି। ଆଉ ଠିକ୍ ମସିହାର ତଳେ ମିଣ୍ଟ ମାର୍କ ଦିଆଯାଇଛି, ଯାହାକି ଡାଇମଣ୍ଡ ମିଣ୍ଟ ମାର୍କ ଅଟେ। ଡାଇମଣ୍ଡ ମିଣ୍ଟ ମାର୍କ ମାନେ ଏହା ବମ୍ବେରେ ତିଆରି ଓ 1ର ଦୁଇ ପାର୍ଶ୍ୱରେ ଗମ୍ କେନ୍ଦ୍ର ଅବସ୍ଥିତ ଅଛି। ଆପଣମାନେ ଏହା ମାଧ୍ୟମରେ କଏନ୍ର ଓଭର୍ସ ଓ ରିଭର୍ସ ବିଷୟରେ ଜାଣିପାରିଲେ। ବନ୍ଧୁମାନେ, ତାପରେ ଆସନ୍ତୁ ଜାଣିବା ମୁଦ୍ରାର ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ସମ୍ବନ୍ଧରେ। ଏହାର ମେଟାଲ ବା କେଉଁ ଧାତୁରେ ତିଆରି ହୋଇଛି? ଏହାର ଧାତୁ ହେଲା କପର ଓ ନିକେଲ ଅଟେ, ଯାହା ମଧ୍ୟରେ କପର 75% ଓ ନିକେଲ 25% ମିଶିକରି ତିଆରି ହୋଇଛି। ଏହା ଆମ ଦେଶ ଭାରତରେ ତିଆରି ହୋଇଛି, ଯାହାକି ମହାରାଷ୍ଟ୍ର ବମ୍ବେ ସହରରେ ଅବସ୍ଥିତ। ଏହାକୁ ରିପବ୍ଲିକ ଇଣ୍ଡିଆ ସମୟରେ ତିଆରି କୁହାଯାଏ। ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ ସାର୍କୁଲେସନ୍ କଏନ୍, ଭ୍ୟାଲୁ ହେଲା 1 ରୁପି, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ହେଲା କପର ନିକେଲ, କପର 75% ଓ ନିକେଲ 25%, ୱେଟ୍ ହେଲା 6 ଗ୍ରାମ, ଡାୟାମିଟର ହେଲା 26 mm, ଥିକନେସ୍ ହେଲା 1.47 mm, ସେପ୍ ହେଲା ରାଉଣ୍ଡ, ଏଜ୍ ହେଲା ମିଲିଡ୍ ଏଜ୍, ଇୟର୍ ହେଲା 1982, ମିଣ୍ଟ ହେଲା ଡାଇମଣ୍ଡ। ଏହା ଥିଲା ମୁଦ୍ରାର ସମ୍ପୂର୍ଣ୍ଣ ଜୀବନୀ ବିଷୟର ବିବରଣୀ। ଦର୍ଶକ ବନ୍ଧୁ, ଏହାର ମୂଲ୍ୟ କାହିଁକି 10-12 ହଜାରରୁ ଆରମ୍ଭ କରି 30-35 ହଜାର ପର୍ଯ୍ୟନ୍ତ ନ୍ୟୁଜମେଟିକ୍ ମାର୍କେଟରେ ଧାର୍ଯ୍ୟ କରାଯାଇଛି? ଏହା ଡିମାଣ୍ଡ ଆଣ୍ଡ କଣ୍ଡିସନ୍, ସ୍କେୟାର ଆଣ୍ଡ ରେୟାର ଉପରେ ହିଁ ମୂଲ୍ୟ ନିରୂପଣ ହୋଇଥାଏ। ସମୟ ସମୟରେ ଏହା ଉପର ଓ ତଳ ମୂଲ୍ୟ ମଧ୍ୟ ହୋଇଥାଏ, ଯାହାକୁ କଏନ୍ କଲେକ୍ଟରମାନଙ୍କୁ ଜଣା ଅଟେ। ଏହା ସାଧାରଣ ବ୍ୟକ୍ତିମାନଙ୍କ ପାଖରେ ଏହାର ନଲେଜ ଜଣା ନାହିଁ। ତେଣୁ ମୋର ଏହି ପ୍ରୟାସ ଦ୍ୱାରା ସାଧାରଣ ଲୋକମାନଙ୍କୁ ଏହାକୁ ଜାଣିପାରିବେ। ତାହେଲେ କଏନ୍ର କଣ୍ଡିସନ୍ ଉପରେ ପ୍ରଥମେ ଜାଣିବା। ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି, ଯଥା ଫାଇନ୍ କଣ୍ଡିସନ୍, ଭେରି ଫାଇନ୍ କଣ୍ଡିସନ୍, ଏକ୍ସଟ୍ରା ଫାଇନ୍ କଣ୍ଡିସନ୍ ଓ ୟୁଏନସି କଣ୍ଡିସନ୍ ଅଟେ।
जहाँकि फाइन कंडीशन है एकदम घषा पिटा दाग मरीचिया अवस्था थाए। भेरी फाइन कंडीशन है आउ टिके घषा पिटा घषा घसी बा दाग कम थाए। एक्स्ट्रा फाइन है संपूर्ण भल थी और सुंदर देखा जाउथुबो। यूएनसी कंडीशन है मुद्रा प्रिंटिंग होई सारिबा परे मार्केट रे प्रचलन होई नथिबा कोनोसी भी टिके दाग नथिबा चकचक देखा जाउथुबा ओइना परी मुह देखा जाउथुबा ओ झलुकुथिबा मध्य मार्केट को आसीबा पूर्वरु ताहाकु संग्रह करी साइतिकी रखिथिबा ता हेउची यूएनसी कंडीशन कुआ जाए बा ताकु यूएनसी कंडीशन बा ऑन सर्कुलेशन कंडीशन कुआ जाए। ताहाले आउ आपण माने जानि गले फाइन भेरी फाइन एक्स्ट्रा फाइन और यूएनसी कंडीशन कौन। यहाँ पर यार मूल्य फाइन कंडीशन 10,000 रु 12,000, भेरी फाइन कंडीशन 15,000 रु 18,000, एक्स्ट्रा फाइन कंडीशन 20,000 रु 25,000 और यूएनसी कंडीशन रो मूल्य 30,000 रु 35,000। कही रखे यार मूल्य या धार्य नुह कारण या समय अनुसार याठारू अधिक हो पारे अथवा किछि कम हो पारे कारण न्यूजमेटिक मार्केट और कॉइन कलेक्टर को आवश्यक उपरे धार्य करे डिपेंड एंड कंडीशन अनुसार मार्केट डिमांड हुए। तो दर्शक बंधु 1 टंका बॉम्बे मिंट 1982 इयर रे स्मॉल कॉइन दाम कहीं एते अधिक अटे ताहा कारण है रेयर कॉइन जोगु कॉमन स्केयर रेयर कौन बुझी नियंतु यह बहुत काम लगिबो। कॉमन कॉइन है जहाँकि साधारण मुद्रा अटे यह बाजार रे खूब सहजरे मिल जाए या समस्त पाखरे भरपूर मात्रा रे मिले। यार मिंटिंग बहुत मात्रा रे प्रिंटिंग करा जाई अछि। स्केयर कॉइन है जहाँकि मार्केट रे बा लोक मानक पाखरे खोजिले किछि बा अल्प मात्रा रे मिले आउ तार मिंटेज मध्य किछि मात्रा रे तैयारी होइताय ताहाकु स्केयर कॉइन कहा जाए। धरी नियंतु गोटे 1 टंका मुद्रार मूल्य 1 टंका ठारू अधिक मूल्य रे बिक्री होता है। बाकी रहिला रेयर कॉइन जो मुद्रा बहुत अल्प मात्रा रे मिंटेज होता है जहाँ मार्केट को आसीबा पूर्वरु कॉइन कलेक्टर माने जानी नियंती ताहाकु सेमाने खोजाखोजी करी संग्रह करी नियंती आउ बाजार को अल्प मात्रा रे आसे बहुत खोजाखोजी कले बहुत कष्ट रे देखिबा को मिले ताहाकु रेयर कॉइन कहा जाए। तारी मध्य आउरी मूल्यवान कॉइन अनेक अच्छी सेगुड़िक डेफिनेटिव कॉइन बा रेगुलर कॉइन और कमरेटिव कॉइन मध्य मिले। हाँ तो दर्शक बंधु एटी कही रखुची आपण माने आउ किछि समय धैर्य सरकार देखंतु कॉइन रो ज्ञान को शिखि नियंतु। एई वीडियो रे कॉइन संबंधी बहुत गुरुत्वपूर्ण ज्ञान और विवरणी प्रदान करा जाइछि जहा कि आपण मानंकु केई एई भली संपूर्ण ज्ञान विषय रे कोई नथिबे आउ वीडियो टिकु स्किप करंतु नहीं कारण प्रत्येक शब्द रे मूल्यवान ज्ञान और मुद्रा संबंधी प्रदान करा जाइछि। आउ ताहाले आसंतु डेफिनेटिव कॉइन कौन जानिबा। डेफिनेटिव कॉइन है सरकारंकर सबु समय और मसीहार केवल मुद्रा रे डिनोमिनेशन छपा जाई थाए माने धरी नियंतु जो मुद्रार मूल्य जते ताहारी अंक केवल मुद्रा रे छपा जाई थाए। धरी नियंतु मुद्रार 5 अंक मूल्यांकन दिया जाए ताहले सेही मुद्रार मूल्य 5 टंका ही हटे याकू डेफिनेटिव बा रेगुलर कॉइन कहा जाए। आउ कमरेटिव कॉइन है ताहाकू स्मारक मुद्रा मध्य कहा जाए। कौनसी महापुरुष किंबा देशर बड़ बड़ महानायकों जन्म शताब्दी हो अथवा ऐतिहासिक कहानी दर्शाउथुबा मानचित्र रे हो एहीपरि कौनसी भी छवि हो या मझिरे मझिरे छपा जाई सरकार द्वारा मार्केट को छड़ा जाए जहाँ को लोक माने या को देखी सही सब स्मृति संबंधी ज्ञान को बुझी पारिबे ताहाकू कममेरेटिव कॉइन कहा जाए। तो दर्शक बंधु आपण माने आज ओवर्स रिवर्स कौन जानीगले फाइन भेरी फाइन एक्स्ट्रा फाइन यूएनसी कौन जानीगले कॉमन स्केयर रेयर कौन जानीगले आउ ओजन धातु परिधि मसीहा मिंट एसबू बाबद पूरापूरी संपूर्ण भाव में बुझीने शेष हाँ मुख्यतः
1 ଟଙ୍କା ବମ୍ବେ ମିଣ୍ଟ କଏନ୍ର ମୂଲ୍ୟ ମଧ୍ୟ ଜାଣିଗଲେ। ଏହାପରେ ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ କରନ୍ତୁ ଆଉ ସବସ୍କ୍ରାଇବ୍ କରିନେବେ ମଧ୍ୟ, କାହିଁକି ନା ଭିଡ଼ିଓଟିକି ଅତି କଷ୍ଟର ସହିତ କରାଯାଉଛି, ଯାହାକି ଆପଣମାନେ ଦେଖୁଛନ୍ତି। ତେଣୁ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଯେଉଁ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। କାହିଁକି ନା ଏହିପରି ଭାବରେ ଆଗକୁ ଆଗକୁ ରୋଚକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯଦି ଆପଣମାନେ ନୋଟିଫିକେସନ୍ ଅନ୍ କରିନେଇଥିବେ। ତେଣୁ ସେଥିପାଇଁ ସବସ୍କ୍ରାଇବ୍ କରିବା ପରେ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ। ନମସ୍କାର। ଜୟ ହିନ୍ଦ, ଜୟ ଜଗନ୍ନାଥ।